हेलो एवरीवन, वेलकम बैक टू डिजिटल ओडिसा। एंड आज सेशन रे आम ओडिया रो किछ क्वेश्चन डिस्कशन करबा, जोटा विविध प्रश्न रोचे। मतलब मुझे आपणकर क्लास रे जो थियोरी एवं क्वेश्चन रे जो सब डिस्कशन कराई से टाइप रिच्छ क्वेश्चन अच्छी जोटा आपण मानक मानने मतलब प्रिवियस क्लास जो क्वेश्चन था से गुड़ाक किसी किसी क्वेश्चन मुझे एक्सट्रा तेरे आनी तो आम से गुड़ाक ही डिस्कशन करवा। जमीक मुझक जो आम वाक्य सब डिस्कशन कराई आउ देन रूढ़ी से टाइप किसी क्वेश्चन अच्छी तो आम आज क्लास रे डिस्कशन करवा। ओके, सो आज यूजुअल क्लास स्टार्ट करिया पूर्व आम पुराणा पे क्लास को लाइक आउ शेयर करनी एंड जो मैंने क्लास को नुआ कर लाइक आउ शेयर करने सहित डेली क्लासेस रो नोटिफिकेशन क्लास को जो हमरा सब्सक्राइब बटन क्लिक करनी। ओके, देन आपण मैंने डेली क्लासेस सब नोटिफिकेशन पाइज। ओके ठीक अच्छे, तो अभी क्लास रो स्टार्ट करिबा। ओके, तो आम फर्स्ट क्वेश्चन, दुई बा ततोधिक परस्पर सापेक्ष खंडवाक्यर समन्वय रे कि वाक्य गठित हुए। तो मुझे काली कही दुई बा ततोधिक परस्पर सापेक्ष खंडवाक्य रे को वाक्य सृष्टि हबो, को वाक्य कही खंडवाक्य रे दुईटा खंड खंड अलग है वाक्य थी तो दुईटा सृष्टि तक कौन कह जाए जटिल वाक्य कह जाए कही ना काली। ठीक अच्छे, जो एग्जांपल दे थी जदि कालीर काम आज करुच आज काम एबे कर सहीटा ठीक अच्छे मन पड़ा। ओके, देन नेक्स्ट, अजा जत घरे पहुँचिले से चंद्रकांत घरे नथिला तो गठन दृष्टि यह कि प्रकार वाक्य। फास्ट थिंग इज गठन दृष्टि वाक्य केते प्रकार फास्ट अच्छी, गठन दृष्टि वाक्य चारि प्रकार बोली आम जाणीचे ठीक अच्छे, गठन दृष्टि वाक्य चारि प्रकार। तेल यहाँ कौन अच्छी, अजा जिते घरे पहुँचिले से चंद्रकांत घरे नथिला तो जिते से आसला मानने आप कौन के जौग्य वाक्य भावेनि जिते आसला ना जिते आसे कौन हम जौग्य जटिल वाक्य हम ठीक अच्छे। तो ये दुटा मुझे कही थी जटिल वाक्य गोटे प्रधान वाक्य थाए गए अप्रधान वाक्य थाए, ये से चंद्रकांत घर नाला हूँ कौन प्रधान वाक्य मन अच्छी ना, मुझे काली कही थी प्रधान वाक्य आउ जो अजा जिते घरे पहुँचिले से कौन अप्रधान वाक्य। ओके, अप्रधान वाक्य का मो क्लास आपको थियोरी बहुत सारा मानने क्लासेस रे काली डिस्कशन कर चाहिए तो मोर प्रीवियस क्लास को देखिपारे ठीक अच्छे। ओके, देन नेक्स्ट, वाक्य संबोधन केउठारे बसे, जो आम संबोधन मानने कराए गोटे जिनस जमी हे प्रभु जमती लिखा जाए तो संबोधन पद दिहला ना तो सेटा कौटे बसे वाक्यर शेषे बसे ना वाक्यर मझीरे ना वाक्य आरंभरे ना आरंभरे बा शेषे बसे तो आंसर हम कौन ना वाक्यर आरंभरे भी बसे आक्यर शेषे बसे ठीक अच्छे। ओके, देन नेक्स्ट, कहीपोली बारे जे ड्यास बिके सीए, मतलब यहाँ रूढ़ी रूढ़ी ना लोकवाणी लोकवाणी अच्छी तो कौन हम कहीपोली पारे जी ड्यास बिके सी, ऑप्शन ए अच्छी पचा कखारू, बी अच्छी पचा चिंगुड़ी, सी अच्छी पचा आलू एंड डी अच्छी पचा परिबा तो कौन हम कहीपोली पारे जे पचा चिंगुड़ी बिके सीए। ओके, देन नेक्स्ट, गोटे मात्र समापिका क्रिया थी वाक्य को कि वाक्य कहुए तो डेफिनेटली यू ऑल नो दैट गोटे वाक्य गोटे मात्र समापिका क्रिया थी वाक्य को सरल वाक्य ही कहुए बोले आम जाचे। ओके, नेक्स्ट, बापा बजार को जाई माछ आणिले तो गठन दृष्टि एटा कि प्रकार वाक्य दुटा खंड मानने बापा बजार को जाई माछ आणिले समापिका क्रिया अच्छी जे आणिले तो से कौन सरल वाक्य। ओके, देन परस्पर निर्भरशील दुई बा ततोधिक सरल वाक्यर समाहार रे जो वाक्य गठित हुए ताको कि वाक्य कहा जाए, माने दुईटा परस्पर निर्भरशील होइतिबो एवं दुईटा सरल वाक्य जदि परस्पर निर्भरशील होइकि गोटे वाक्य गठन करागला ताको कौन कहा जाए यौगिक वाक्य बोली कहा जाए एवं सेतेर संयोजक अवयव जोग करा जाए, जणा थिबो ना संयोजक अवयव करा जाए जोग करा जाए बोली जेमति ओ एवं मध्य मात्र किंतु एक्जाक्टली हैला। ओके, एरा सब यूज करा जाए ठीक अच्छे। देन नेक्स्ट, पूजा विद्यालय को गला मात्र श्रेणी में बसी पारे ना तो गठन दृष्टि है कि प्रकार वाक्य एबे कहली ना एग्जांपल ओ एवं मात्र किंतु थिले तो मात्र ये अच्छी तो मात्र अच्छी मैंने तेल कौन है ऑब्वियसली यौगिक वाक्य ही ठीक ना। ओके, नेक्स्ट,
ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ କୁହାଯାଏ? ଯଦି ଏକ ବା ଏକାଧିକ ସମ୍ପୂର୍ଣ୍ଣ ଭାବେ ମିଳିତ ହୋଇ ଯେତେବେଳେ ମନର ଭାବକୁ ପ୍ରକାଶ କରନ୍ତି ସେତେବେଳେ ତାକୁ କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ, ଠିକ କି ନାହିଁ? କାଲି କହିଥିଲି। ଓକେ, ନେକ୍ସଟ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହନ୍ତି? କାଲି ମୁଁ ପଢ଼ିଛି, ଏହାକୁ ଆପଣମାନେ ୟାଦ କରିବା ଦରକାର। ମତଲବ ଆପଣ ଯାଇକି ସେଟା ସବୁକୁ ମାନେ ଫାଇଣ୍ଡ ଆଉଟ୍ କରିକି ଠିକ୍ସେ ଯଦି ନୋଟ୍ସ ବନେଇଥିବେ ନା ଆପଣଙ୍କ ମନେ ରହିବ। କାଲି ମୁଁ କହିଥିଲି ନା ଏଠି ଅପେକ୍ଷା କରିବା ଦେଇଛି, ଅପେକ୍ଷା କଲେ ଆକାଂକ୍ଷା ଆସିବ ବୋଲି ମୁଁ କାଲି କହିଥିଲି। ଓକେ, ନେକ୍ସଟ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପାଦାନ କାରକ, ମୁଁ ବି କାରକ ଆପଣଙ୍କୁ ପଢ଼େଇଛି ଫର୍ଷ୍ଟ କ୍ଲାସ୍ରେ ମୋର, ରାଇଟ୍? ଓକେ, ଦେନ୍ ଅପାଦାନ କାରକ ମାନେ କ'ଣ ହେଇଥିବ? ଏଇଟା ପଞ୍ଚମୀ ବିଭକ୍ତି ହେବ। ଅପାଦାନ କାରକଟା ପଞ୍ଚମୀ ବିଭକ୍ତିରେ ହୁଏ କି ନାହିଁ? ଓକେ, ତ ପଞ୍ଚମୀ ତ ଅପାଦାନ କାରକ। ଅପାଦାନ କାରକ ମାନେ କ'ଣ ସେଇଟା ମୁଁ କହିଥିଲି, ଯେଉଁଠି ରୁ ଥିବ ତାକୁ ଆମେ ଅପାଦାନ କାରକ ବୋଲି କହିଥାଉ। ତ ଏଠି ରୁ କେଉଁଠି ଅଛି? ନରେଶ ବ୍ୟବସାୟରୁ, ବ୍ୟବସାୟରୁ ହେଲା, ଏଠି ରୁ ଯେହେତୁ ଅଛି ତ ଏଇଟା ଅପାଦାନ କାରକ ହେବ। ତ ଆନ୍ସର୍ କହିଯିବ ଅପସନ୍ ବି ହେଇଯିବ ଆନ୍ସର୍। ଓକେ, ନେକ୍ସଟ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ତ ବାକ୍ୟରେ ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକଟା କେଉଁ ବିଭକ୍ତିରେ ହୁଏ? ନା ଚତୁର୍ଥୀ ବିଭକ୍ତିରେ ହୁଏ, ଠିକ୍ ଅଛି? ଯେଉଁଟା ଆମ ଟି ଯେଉଁଟା ଆମର କୁରେ ଆସେ, ଯେଉଁଟାକୁ ମାନେ ମାନେ ଦାନ କରିବା ଅର୍ଥରେ ଯେଉଁଟା କୁହାଯାଏ, ଠିକ୍ କି ନାହିଁ? ତ ଛାତ୍ରଟିକୁ, ତ କୁ ଏଠି ଆସୁଛି ମାନେ ଅବଭିଅସ୍ଲି ଛାତ୍ରଟିକୁ ହେଇଯିବ ଆମର ଆନ୍ସର୍। ଓକେ, ସମ୍ପ୍ରଦାନ କାରକ। ନେକ୍ସଟ, ବାକ୍ୟର ରୂପ କେତେ ଭାଗରେ ବିଭକ୍ତ? ଆପଣମାନେ କେବେ ବି କନଫ୍ୟୁଜ୍ ହେବେନି ଯେ ଗଠନ ଦୃଷ୍ଟିରୁ ଚାରି ଭାଗରେ, ପ୍ରକାଶକ ଦୃଷ୍ଟିରୁ। ତ ଫାଷ୍ଟ ମନେ ରଖିବେ ବାକ୍ୟର ରୂପ କେତେ ପ୍ରକାର। ଫାଷ୍ଟ, ବାକ୍ୟ ରୂପ ହେଉଛି ଦୁଇ ପ୍ରକାର, ଠିକ୍ ଅଛି? ବାକ୍ୟର ରୂପ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗଠନ ଦୃଷ୍ଟିରୁ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ, ରାଇଟ୍? ଠିକ୍ ନାହିଁ? ବାକ୍ୟର ରୂପ ହେଉଛି ଦୁଇ ପ୍ରକାର, ତ ପ୍ରକାର୍ଯ୍ୟକ ଯେଉଁ ଆମର ଗଠନ ଦୃଷ୍ଟିରୁ ଆଣ୍ଡ ପ୍ରକାର ଗଠନ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ, ଆଉ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ। ୟାଦ କରିନେବେ ଏଠି ଦୁଇ ଚାରି ପାଞ୍ଚ, କେବେ ହେଲେ ବି ଭାବିବେନି ଯେ ଅପସନ୍ ସବୁ ଅପସନ୍ ଅଛି, ତ ଆପଣମାନେ ଭାବିନେବେନି ଯେ ବାକ୍ୟ ରୂପ ଚାରି ଭାଗରେ ବୋଲି କେବଳ ନା ସ୍ଥଳବାକ୍ୟ ଜୈବାକ୍ୟ କେବଳ ନୁହଁ। ଆମର ବାକ୍ୟର ରୂପ ହେଉଛି ଫାର୍ଷ୍ଟ ଦୁଇ ପ୍ରକାର, ଦେନ୍ ସେଇଟା ଦୁଇ ଭାଗରେ ବିଭକ୍ତ ହେଲା ପରେ ଗଠନ ପ୍ରକାର ବହୁତ ସାରା ସବ୍ ପାର୍ଟସ୍ରେ ଅଛି, ଗଠନଟା ଚାରି ଭାଗରେ ଆଣ୍ଡ ପ୍ରକାଶାତ୍ମକଟା ପାଞ୍ଚ ଭାଗରେ ବିଭକ୍ତ। ଓକେ, ଓକେ, ଦେନ୍ ନେକ୍ସଟ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ନାହିଁ ପଦଟା ସବୁବେଳେ କେଉଁଠି ବସେ? ନା କ୍ରିୟାପଦ ପରେ ବସେ, ମନେ ରଖିଥାନ୍ତୁ। ନାହିଁ ପଦଟା କେଉଁଠି ବସେ? କ୍ରିୟାପଦ ପରେ। ଯେମିତି ମୋହନ କଟକ ଗଲା ନାହିଁ, ମୋହନ କଟକ ଗଲା ନାହିଁ। ଓକେ, ମୋହନ କଟକ ଗଲା ନାହିଁ ମାନେ କ'ଣ? ନାହିଁ ଆସିଲା କ୍ରିୟାପଦ, ଏଠି କ'ଣ ହେଲା? ଗଲା ଆସିଲା ନାହିଁ, ତ କ୍ରିୟାପଦ ପରେ ଆମର ନାହିଁ ବସିଲା। ଓକେ, ତ କ୍ରିୟାପଦ ପରେ ନାହିଁ ବସେ। ବଟ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାକ୍ୟରେ ନ ପଦ କେଉଁଠାରେ ବସେ? ସେଇଟା ନାହିଁ ପଦ କ୍ରିୟାପଦ ପରେ, କିନ୍ତୁ ନ ପଦଟା କ୍ରିୟାପଦ ପୂର୍ବରୁ ବସେ, ମନେ ରଖିବେ। ନାହିଁଟା କ୍ରିୟାପଦ ପରେ ଆଉ ନଟା କ୍ରିୟାପଦ ପୂର୍ବରୁ। ଯେମିତି ମନେକର ଦେଇଥିବ, କାଲି ତମେ ଘରେ ନଥିଲ, କାଲି ତମେ ଘରେ ନଥିଲ, ହେଲା, ଥିଲ ଟିକେ ନ କ୍ରିୟାପଦ ଆସିଲା, ତ ତା ପୂର୍ବରୁ ନ ବସିଲା। ଓକେ, ଦେନ୍ କ୍ରିୟାପଦ ପୂର୍ବରୁ ଆମର ନ ବସିଲା ଆଉ କ୍ରିୟାପଦ ପରେ ନାହିଁ ବସିଲା। ଓକେ, ୟାଦ କରିନେବେ ଠିକ୍ସେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି। ତ ସମାର୍ଥକ ମାନେ ଦୁଇଟାକୁ ଅର୍ଥ ସମାନ ଥାଇକି ମାନେ ଯୁଗ୍ମ ଶବ୍ଦଟି କିଏ ଅଛି? ଅପସନ୍ ଏ ଅଛି ସତମିଛ, ବି ଅଛି ଧନରତ୍ନ, ସି ଅଛି ହଣାହଣି, ସି ଡି ଅଛି ବିକ୍ରିବଟା। ବିକ୍ରିବଟା ତ ସମାନ ଅର୍ଥ ଆସୁନି, ହଣାହଣି କରିବା ବି ସମାନ ଅର୍ଥ ଆସୁଛି କି ନାହିଁ? ଧନ ଆଉ ରତ୍ନ ଦୁଇଟାକ ସମାନ ଆସୁଛି, ତ ଧନରତ୍ନ ହେଇଯିବ ଆମର ଆନ୍ସର୍। ସତମିଛଟା ବିପରୀତ ଅର୍ଥକ ଯୁଗ୍ମ ଶବ୍ଦ। ଓକେ, ନେକ୍ସଟ। ଜ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ତ ଜ ପ୍ରତ୍ୟୟ ହେଲେ ଜନ ଧାତୁ ହେବ, ତ ବହୁତ ଭଲ ଭାବେ ସେ ଜାଣିଥିବେ ଆପଣ, ଜ ଧାତୁ ହେଲେ ଜନ ଧାତୁ। ଓକେ, ଦେନ୍ ସନ୍ ଧାତୁ ହେଲେ, ସନ୍ ଧାତୁ ହେଲେ ସନ୍ ଧାତୁ ସହିତ ପ୍ରତ୍ୟୟ ଯୋଗ କରେ ଯେଉଁ ଧାତୁ ନିଷ୍ପନ୍ନ ଧାତୁକୁ ସନନ୍ ଧାତୁ ବୋଲି କୁହାଯାଏ ବା ସନନ୍ ପଦ ବୋଲି କୁହାଯାଏ। ଓକେ, ନେକ୍ସଟ। ସାପ, ସାପର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ୱାନ୍ ଅଛି ମହି, ବି ଅଛି ପବି, ସି ଅଛି ଅହି, ଆଉ ଡି ଅଛି ଦନ୍ତୀ। ତ କ'ଣ ହେବ? ସାପର ଆମର ଯେଉଁ ପ୍ରତିଶବ୍ଦ କ'ଣ ହେଇଯିବ? ନା ଅହି। ଓକେ, ତ
ତାର ଅନ୍ୟ କ'ଣ ହେଇଯିବ, ବିଷଧର, ଭୁଜଙ୍ଗ, ଏରା ସବୁ ତାର ଏକ୍ସଟ୍ରା ପ୍ରତିଶବ୍ଦ ଗୁଡ଼ାକ, ରାଇଟ୍? ଓକେ, ନେକ୍ସଟ ମେଘ, ମେଘର ପ୍ରତିଶବ୍ଦ କ'ଣ ହେବ? ଅପ୍ସନ୍ ଏ ଅଛି ମରୁତ, ବି ଅଛି ମିଲିନ୍ଦ, ସି ଅଛି ଜିମୁତ, ଘ ଅଛି ସରିତ। ତ ମେଘର ପ୍ରତିଶବ୍ଦ କ'ଣ? ଜିମୁତ, ରାଇଟ୍? ତାର ଅଲଗା କ'ଣ ଅଛି? ବାରିଦ, ଜଳଦ ପ୍ରତିଶବ୍ଦ ନା, ଏଇଟା ସବୁ ଛୁଆବେଳେ ପଟେ ପଢ଼ିଥିବେ ବହୁତ ଥର। ତ ଜିମୁତ ହେଉଛି ମେଘର ପ୍ରତିଶବ୍ଦ। ଦେନ୍ ନେକ୍ସଟ ଅର୍ପଣ, ଅର୍ପଣର ବିପରୀତ ଶବ୍ଦ ତର୍ପଣ। ଓକେ, ଦେନ୍ ଆକର୍ଷଣ, ଆକର୍ଷଣ ବିପରୀତ ବିକର୍ଷଣ, ରାଇଟ୍? ଓକେ, ଆବୃତ, ଆବୃତର ନିବୃତ, ରାଇଟ୍? ଆବୃତ ନିବୃତ। ଦେନ୍ ଖ୍ୟାତି, ଖ୍ୟାତିର ଅଖ୍ୟାତି, ରାଇଟ୍? ୟେସ୍, ଖ୍ୟାତିର ଅଖ୍ୟାତି। ଓକେ, ନେକ୍ସଟ ଝଟ, ଝଟ ମାନେ ଜଲ୍ଦି, ତାର କ'ଣ ହେଇଯିବ? ବିଳମ୍ବ, ଡେରି, ମଠ ଧୀର ଦେଇଛି, ତ ଝଟର ବିଳମ୍ବ ହିଁ ହେବ। ଗାଲୁଆ, ଗାଲୁଆର ବିପରୀତ କ'ଣ ହେଇଯିବ? ଗାଲୁଆ, ଯିଏ ଗାଲୁଆ ମି ଘାଡ଼େ, ସତ୍ୟ, ସତ୍ୟବାଦୀ, ସତିଆ, ସତ୍ୟସତିକା। ତ ଗାଲୁଆ ଯେମିତି ୱାର୍ଡ଼ଟା ଲାଗୁଛି ନା, ସତ୍ୟବାଦୀ ତା ସହିତ କିଛି ୱାର୍ଡ଼ ସେମିତି କିଛି ମାନେ କମ୍ବିନେସନ୍ ହେଉଛି, ତ ସତିଆ, ଠିକ୍ ଅଛି, ଗାଲୁଆ ସତିଆ। ଦେନ୍ ଜ୍ଞାନୀ, ଜ୍ଞାନୀର ବିପରୀତ ଶବ୍ଦ କ'ଣ ହେଇଯିବ? ଅଜ୍ଞାନ, କେବେ ହେଲେ ଅଜ୍ଞାନୀ ଆପଣ ଲେଖିବେ ନାହିଁ, ରାଇଟ୍? ଅଜ୍ଞାନ, ଯେମିତି ରୋଗୀର କ'ଣ, ରୋଗୀର ନିରୋଗୀ ନୁହଁ, ନି ରୋ ଗ, ସେମିତି ଧନୀର ନିର୍ଧ ନ, ନଟ୍ ନିର୍ଧନୀ। ଓକେ, ଓକେ, ସୋ ଅଳ୍ପ ସେସନ୍ଟା ଥିଲା, ସେସନ୍ କିଛି ଆପଣମାନେ ପାଇଁ ଜଷ୍ଟ କିଛି ରିମାଇଣ୍ଡ କରିବା ପାଇଁ, ମାନେ ପାଠକୁ ଟିକିଏ ଜଷ୍ଟ ହାଲକା ସା ଟିକିଏ ରିମାଇଣ୍ଡ କରିବା ପାଇଁ ମନେ ଦେଇଥିଲି। ସୋ ଆପଣମାନେ, ମୁଁ ଯେହେତୁ ପ୍ରିଭିଅସ୍ କ୍ଲାସ୍ରେ ଆପଣଙ୍କ ପାଇଁ ବହୁତ ସାରା ଥିଓରି ନେଇ ଆସିଥିଲି, ତ ଆପଣମାନେ ସେଥିରୁ ଥିଓରି କ୍ଲାସ୍ରୁ କିଛି ନୋଟ୍ସ ବନେଇଲେ ଆପଣମାନେ ଜାଣିପାରିବେ ଆକୁ କ'ଣ କ୍ଲାସ୍ ହୋଇଥିଲା ବୋଲି। ସୋ ଆପଣମାନେ ଥିଓରି କ୍ଲାସ୍ରୁ ଟିକିଏ ଅଚ୍ଛାସେ ଦେଖିନେବେ, ଠିକ୍ ଅଛି? ସୋ ଥ୍ୟାଙ୍କ ୟୁ ଗାଇଜ୍, ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ମୋ ସେସନ୍ ଦେଖିଲେ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ପ୍ଲିଜ୍ ଆପଣମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର୍ କରିନିଅନ୍ତୁ। ଆଣ୍ଡ ଯେଉଁମାନେ ବି କିଛି ଆପଣମାନଙ୍କୁ ମତଲବ କିଛି କ୍ଲାସ୍ର କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ରେ ଟିକିଏ ଆନ୍ସର୍ ଦେବେ, ମୁଁ ପଢ଼ିନେବି, ଠିକ୍ ଅଛି? ଓକେ, ସୋ ଥ୍ୟାଙ୍କ ୟୁ ଗାଇଜ୍, ଥ୍ୟାଙ୍କ ୟୁ କମିଂ ଟୁ ଦ ସେସନ୍, ଆଣ୍ଡ ଥ୍ୟାଙ୍କସ୍ ଫର୍ ସପୋର୍ଟିଂ ଅସ୍। ସୋ ଥ୍ୟାଙ୍କ ୟୁ।